यज्ञकुंड रे दिया जाउछि आहुति पंडित मानक सामूहिक मंत्रोच्चारण सृष्टि करिछि आध्यात्मिक परिवेश भक्त एवं श्रद्धालु माने यज्ञ नारायण को दर्शन सहित जणाउछन्ति भक्ति अर्घ्य एभली दृश्य देखा मिली गंजाम जिला खलिकोट ब्लॉक लंगलेश्वर पंचायत अंतर्गत भेजीपुर ठारे आयोजित विश्वशांति पंचमहाज्ञ अधिष्ठाता बाबा मुक्तेश्वर महादेव मंदिर परिसर में आयोजित एक सप्ताहे व्यापी विश्वशांति यज्ञ में हजार हजार संख्यक श्रद्धालु जोगदे यज्ञ नारायण को दर्शन कर प्रति पांच वर्ष थरे आयोजित एक यज्ञ में चलित वर्ष प्रबल जनसमागम लक्ष्य कर नामयज्ञ घृतयज्ञ अन्नयज्ञ गोयज्ञ एवं ज्ञानयज्ञ आयोजन करा समाजसेवी तथा मंदिर परिचालना सदस्य अक्षय कुमार पंडा प्रतिवर्ष गोटे दिन एवं प्रति पांच वर्ष थरे सात दिन व्यापी यज्ञ आयोजन होता अक्षय ଏଇଟା ତ ଆମର ବହୁତ ଦିନର ପୁରୁଣା ଅନୁଷ୍ଠାନ 1987 ମସିହାରୁ ଆରମ୍ଭ ହେଲାଣି ପ୍ରତି ପାଞ୍ଚ ବର୍ଷକ ଥରେ ବଡ଼ ଆକାରରେ ହେଉଛି ଆଉ ପ୍ରତିବର୍ଷ ଦିନଟିଏ ହେଉଛି ତାଙ୍କର ଆଉ ଏବେ ଦୀର୍ଘ ପାଞ୍ଚ ବର୍ଷ ଆଠ ବର୍ଷ ହେଲା ହେଇପାରିନଥିଲା କୋଭିଡ଼ ଫୋଭିଡ଼ ଯେଉଁ ବନ୍ଦ ଥିଲା ଏ ବର୍ଷ ଠାକୁରଙ୍କ କୃପାରୁ ସବୁ ପିଲାମାନଙ୍କର କମିଟିବାଲାଙ୍କର ଆଗ୍ରହର ସହକାରେ କରିବା ପାଇଁ ଉଦ୍ୟମ କରିକିରି ଚେଷ୍ଟା କରି ଠାକୁରଙ୍କ କୃପାରେ ଚାଲିଛି ଅନୁଷ୍ଠାନ ଆଉ ବହୁ ଲୋକଙ୍କର ବି ସାହାଯ୍ୟ ସହାନୁଭୂତି ଅଛି ପଡ଼ୋଶୀ ଗାଁ ମାଗାରମାନଙ୍କର ମଧ୍ୟ ସାହାଯ୍ୟ ସହାନୁଭୂତି ଆସିକି ସହଯୋଗ କରୁଛନ୍ତି ଯଜ୍ଞ ପାଇଁ ଭେଜିପୁଟ ପାଲଟିଛି ଲୋକାରଣ୍ୟ ଗୋଟିଏ ପାର୍ଶ୍ୱରେ ମୁକ୍ତେଶ୍ୱର ମହାଦେବଙ୍କ ମନ୍ଦିର ଆଲୋକମାଳାରେ ସଜ୍ଜିତ ହୋଇଥିବା ବେଳେ ଅନ୍ୟ ପାର୍ଶ୍ୱରେ ହଜାର ହଜାର ଲୋକଙ୍କ ପାଇଁ ପ୍ରସ୍ତୁତ ହେଉଛି ଅନ୍ନପ୍ରସାଦ ସାମୂହିକ ପ୍ରସାଦ ସେବନରେ ଦୈନିକ ଦଶ ହଜାରରୁ ଅଧିକ ଶ୍ରଦ୍ଧାଳୁଙ୍କୁ ଆପ୍ୟାୟିତ କରାଯାଉଥିବା ବେଳେ ସେପଟେ ପ୍ରବଳ ଲୋକ ଭିଡ଼କୁ ଦୃଷ୍ଟିରେ ରଖି ଖୋଲିଛି ବଜାର ଆଉ ମୀନା ବଜାର ପିଲାଙ୍କ ମନୋରଞ୍ଜନ ପାଇଁ ରାମଦୋଳି ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳି ଏବଂ ମନୋରଞ୍ଜନର ବ୍ୟବସ୍ଥା ହୋଇଥିବା ବେଳେ ଭଜନ ସଂକୀର୍ତ୍ତନ ଏବଂ ପୂଜାର୍ଚ୍ଚନା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଆସିଛନ୍ତି ଦର୍ଶନାର୍ଥୀ ପ୍ରଥମ ଦିନ ଦୀକ୍ଷା ଗ୍ରହଣ ଏବଂ ଅଙ୍କୁରାରୋପଣ କରାଯାଇଥିବା ବେଳେ ଦ୍ୱିତୀୟ ଦିନ ଜଳଯାତ୍ରା ଶାଳ ସଂସ୍କାର ବ୍ରାହ୍ମଣ ବରଣ ଅଗ୍ନିସ୍ଥାପନ କରାଯାଇଥିଲା ଯଜ୍ଞର ତୃତୀୟ ଦିନଠାରୁ ପାଞ୍ଚ ଦିନ ବ୍ୟାପୀ ଶାଳ ପୂଜା ସୂର୍ଯ୍ୟ ପୂଜା ରୁଦ୍ରାଭିଷେକ ଏବଂ ଚଣ୍ଡିପାଠ କରାଯାଇଥିବା ବେଳେ ଅନ୍ତିମ ଦିବସରେ ଶାଳ ପୂଜା ସୂର୍ଯ୍ୟ ପୂଜା ଗୋପୂଜା ରୁଦ୍ରାଭିଷେକ ସହିତ ଅମୃତ ମୁହୂର୍ତ୍ତରେ କରାଯାଇଥିଲା ପୂର୍ଣ୍ଣାହୁତି ଯଜ୍ଞ ପରିଚାଳନା ପାଇଁ ବିଭିନ୍ନ କମିଟି ଗଢ଼ାଯାଇଥିବା ବେଳେ ଆଖପାଖ ଗାଁରୁ ମିଳିଥିଲା ସବୁ ପ୍ରକାର ସହଯୋଗ ସେଇଥିରେ ସମସ୍ତଙ୍କର ସହଯୋଗରେ ଆଜି ପଞ୍ଚମ ଦିନରେ ପଦାର୍ପଣ କରିଛି ବହୁତ ଲୋକାରଣ୍ୟ ତେଣୁ ବହୁତ ସମାରୋହରେ ଚାଲିଛି ବିଜ୍ଞ ବିଜ୍ଞ ପଣ୍ଡିତମାନେ ଆସିଛନ୍ତି ବହୁତ ଭଲ କାର୍ଯ୍ୟକ୍ରମ ହେଉଛି ଆଉ ଆପଣମାନେ ଆସନ୍ତୁ ଯଜ୍ଞକୁ ଉପଭୋଗ କରନ୍ତୁ ମୋର ଏଇ ଗୋଟେ ଗ୍ରାମରେ ସପ୍ତଦିନ ବ୍ୟାପୀ ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି ଆଜି ହେଉଛି ଏହାର ପଞ୍ଚମ ଦିବସ ପଞ୍ଚମ ଆଧିକ ତେଣୁ ଭଗବାନଙ୍କର ମୁକ୍ତେଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତ କାର୍ଯ୍ୟ ସୁଫଳ ରୂପେ ପରିଚାଳିତ କରାଯାଉଛି ପରିଚାଳିତ ହେଉଛି ମୁକ୍ତେଶ୍ୱର ପୀଠରେ ଯେଉଁ ଏବେ ମହାଯଜ୍ଞ ଚାଲିଛି ବହୁତ ବଡ଼ ଆଡ଼ମ୍ବର ଚାଲିଛି ଆଉ ବହୁତ ଦିନକୁ ପୁରା ଆଠ ଦଶ ହଜାର ଲୋକ ପୁରା ଖିଆପିଆ କରୁଛନ୍ତି ବହୁତ ଭଲରେ ବହୁତ ଲୋକ ଜମା ହେଉଛନ୍ତି ଆଉ ବହୁତ ଆମେ ଖୁସି ଲାଗିଲା ଆମ ଫ୍ୟାମିଲି ପୁରା ଆସୁଛୁ ପୁରା ଆମ ଗାଁରୁ ପୁରା ଗାଁ ପୁରା ଉଠିକି ଆସୁଛୁ ବହୁତ ଆସୁଛନ୍ତି ପୁରା ବହୁତ ଖୁସି ଲାଗୁଛି ମୁକ୍ତେଶ୍ୱରଙ୍କ ପୀଠରେ ପ୍ରତି ପାଞ୍ଚ ବର୍ଷରେ ଥରେ ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଏକତା ଅଖଣ୍ଡତା ଏବଂ ଭାଇଚାରାରେ ବାନ୍ଧି ରଖିବା ସହିତ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ପାଇଁ ମାର୍ଗଦର୍ଶନ କରିଆସିଛି ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍